ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣାର କାହାଣୀ। କର୍ଣ୍ଣାଟକରେ ଫସି ଦୁର୍ଦ୍ଦଶା ଭୋଗୁଛନ୍ତି 25 ଓଡ଼ିଆ ଶ୍ରମିକ। ଉଦ୍ଧାର କରିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। 24 ବର୍ଷର ବିଜେଡି ସରକାର ଅପାରଗତା, ବଢ଼ି ଚାଲିଛି ରାଜ୍ୟବାସୀଙ୍କ ଦୁର୍ଦ୍ଦଶା। ଆଜ୍ଞା, ପିଟା ମରା କଲେ ଆମକୁ 6 ମାସ କାମ କନୁ, କୁଶିଆର କାମ କନୁ, ରାତି ଦିନ ଖଟିକରି ଆଜ୍ଞା କାମ କରିଥିନୁ। ଆମେ 10 ଜଣ ଯାଇଥିନୁ ଆଜ୍ଞା, ପଇସା ନି ଦେଲାକେ ଆମେ ଭାଗି ଆନୁ ଲୁକିକରି ଆଜ୍ଞା। ବହୁତ ପିଟା ମରା କଲେ ଆରୁ ସର୍ଦ୍ଦାର ହତା ନାନ୍ଦେଡ଼ ଏମ୍ କମ୍ପାନୀ। ଦାଦନଙ୍କ ମୁହଁରେ ଜୀବନ ଯନ୍ତ୍ରଣାର କଥା। ବୌଦ୍ଧ କଣ୍ଟାମାଳ ବ୍ଲକ ଲମ୍ବସ୍ତରୀ ପଞ୍ଚାୟତ ଗୁରିହାପାଲି ଓ ଦେମୁହାଣୀ ଗାଁର ଏ ଲୋକେ କୌଣସି ମତେ ଜୀବନ ବଞ୍ଚାଇ ଫେରିଛନ୍ତି। ଦୁଇ ଗାଁର 30ରୁ ଅଧିକ ଶ୍ରମିକ ସ୍ଥାନୀୟ ଦଲାଲଙ୍କ ମାଧ୍ୟମରେ ମହାରାଷ୍ଟ୍ର ସୁଖେଡ଼ ଜିଲ୍ଲାର ଦପକ୍କାକୁ ଦାଦନ ଖଟିବାକୁ ଯାଇଥିଲେ। ମହାରାଷ୍ଟ୍ରରୁ ସେମାନଙ୍କୁ ନିଆଗଲା କର୍ଣ୍ଣାଟକ। ସେଠାରେ ଆଖୁ କିଆରୀରେ କାମ କଲେ, କିନ୍ତୁ ନା ମିଳିଲା ଠିକ୍ ଭାବେ ପାରିଶ୍ରମିକ, ନା ଖାଦ୍ୟ। ଶାରୀରିକ ଓ ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇ କୌଣସି ମତେ ସେଠାରୁ ଖସି ଘରକୁ ପଳାଇ ଆସିଲେ 5 ଜଣ ଶ୍ରମିକ। ଏବେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଦୁର୍ଦ୍ଦଶାର କାହାଣୀ କହିଛନ୍ତି। ଫସିଥିବା ଅନ୍ୟ ଶ୍ରମିକଙ୍କୁ ଉଦ୍ଧାର କରିବାକୁ କରିଛନ୍ତି ଅନୁରୋଧ। କାମ ଖଟିକରି ଏଛେଙ୍କା 6 ମାସ ହେଇଗଲାନ, ସେ କୁଶରକଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପୂର୍ବରେ ଆଜ୍ଞା ଏଛେଙ୍କା ପଥର ପିଟା ଚାଲିଛେ, ଆର୍ ବହୁତ ଝେମିଲିଆ କରିକିରି ତାହାକୁ ହକା ଦକା ପିଟାମରା କରିକିରି କାମ କରଉଛେ। ଦାବି ବୋଲେ ଆଜ୍ଞା ଏଛେନ୍ ମୋର ବଡ଼କୁ ଚାନ୍ନା ପାଇନି ଆଜ୍ଞା। ଥାନା ବାଲି ପଠେଇଦେଲେ ଲେବର ଅଫିସ୍କୁ, ଲେବର ଅଫିସ୍ରୁ ଆଜ୍ଞା ଯେତେବେଳେ ନେଇ ଶୁଣିଲି ଦବଡ଼ି ଦବଡ଼ି କରି ପଲେଇଗନି କଲେକ୍ଟର ନିକେ। କଲେକ୍ଟର ନୁ ଆଜ୍ଞା କାଲି ଅନୁରୋଧ କରିକିରି କୁହାକୁହି କରବାରୁ ସେ ଲେବରକୁ ଉଦ୍ଧାର କର, ଭୁକେ ଶୋଷ ମରିଯାଉଛନ୍, ପିଟା ମରା ସବୁ ଟେଷ୍ଟ କରୁଛନ୍, ନର୍ସିଂହର ଥରରୁ କାମ କରିଗନୁ ଆର୍ ଏମିତି ଆମକୁ ଅସୁବିଧା କରିକିରି ଆଜ୍ଞା ସେନ ରଖିଛନ୍। ପଥର ଗଲି ପିଟେଇ ନେଲେନ, ପିଟି ମାରିକିରି ମୋର ଝିଅ ନୁ ମୋବାଇଲ ବି ଛଡ଼େଇ ନେଇଛନ୍। ଇନେ କାମ ଧନ୍ଦା ନେଇ ମିଳିଲା ଯେ ସେନ୍କେ ଦେଶ ହେଲେ କାମ କରି ଯାଏସୁଁ, ଯିମୁ ଖାଇମୁ ବୋଇଲେ ଗଲି ଯେ ସେନେ ବି କିଛି ଦେବାରନି, ପଇସା ପତର ଦେବାରନି କି କିଛି ନି। ନିର୍ଯାତିତ ହେବା ପରେ ମାଡ଼ ଖାଇ 4 ଜଣ ଶ୍ରମିକ ଘରକୁ ଫେରି ଆସିଥିବା ବେଳେ ଆହୁରି ଅଧିକ ଶ୍ରମିକ ସେଠାରେ ପଡ଼ି ରହିଛନ୍ତି। ତେବେ ଜିଲ୍ଲା ଶ୍ରମ ବିଭାଗ ସେମାନଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଏପଟେ ଆନ୍ଧ୍ରପ୍ରଦେଶରେ ଫସିଛନ୍ତି ଅନୁଗୁଳ ବାଗିଡ଼ିଆ ଥାନା ପିମ୍ବଳ ବାହାଳ ଗାଁର ଦାଦନ ଶ୍ରମିକ ପଦ ବେହେରା। ଭିଡ଼ିଓ ମାଧ୍ୟମରେ କାନ୍ଦି କାନ୍ଦି ଉଦ୍ଧାର କରିବାକୁ ପରିବାର ଲୋକଙ୍କୁ କରିଛନ୍ତି ଆକୁଳ ନିବେଦନ। ହେଲ୍ପ କରନ୍ତୁ, ମୁଁ ଟିକେ ଘରକୁ ଯିବାକୁ ଚାହୁଁଛି। ଗାଁ ତ ପିପଳ ବାହାଳେ, ପୋଷ୍ଟ ଅଫିସ ପିପଳ ବାହାଳେ, ଥାନା ବାଗିଡ଼ିଆ, ଜିଲ୍ଲା ଅନୁଗୁଳ। ଗାଁରେ ଦିନ ମଜୁରୀ ଲାଗି ପେଟ ପୋଷୁଥିବା ପଦ ବେହେରା ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ଟ୍ରେନ୍ରେ ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ମାସକ ହେଲା ନଥିଲା ତାଙ୍କର କୌଣସି ଖୋଜ ଖବର। ଆନ୍ଧ୍ର ଆନନ୍ଦପୁର ଜିଲ୍ଲାରେ ଥିବା ଆଉ ଜଣେ ଓଡ଼ିଆ ଶ୍ରମିକ ଏବେ ତାଙ୍କର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। କାମକୁମା କରିକିରି ଖାଇବି ବୋଲି ଯାଇଥିଲା ଆଉ, ହେଲେ କେଉଁଠୁ ଉଲେଇ ପଡ଼ିଛି, ଟ୍ରେନ୍ରୁ ଉଲେଇ ପଡ଼ିଛି, ହେଇଟେ ସିଏ ବଣା ହେଇଯାଇଛି। ତାପରେ ଯେତେବେଳେ ଯେଉଁ ପିଲାମାନଙ୍କ ସାଙ୍ଗେ ଯାଉଥିଲା ସେ ତ ଓହ୍ଲେଇ ପଡ଼ିଛି, ତା ଆର ପିଲାମାନେ ଛାଡ଼ି ଦେଇକିରି ପଳେଇ ଯାଇଛି। ଯେତେବେଳେ ସେଟା ଦେଖନ୍ତି କମ୍ପାନୀରେ, ହେ କମ୍ପାନୀରେ ଇଏ ନାହିଁ, ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ ଘରକୁ କରିଛି। ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ଏ ଦିଗରେ ଲୋକଟିକୁ ଉଦ୍ଧାର କରିବ, ଗରିବ ପରିବାର ଉଦ୍ଧାର କରିବ, ସେ କେମିତି ଭଲରେ ଘରକୁ ଆସୁ ସେ ଚାହୁଁଛି ଗୋଟେ ଲୋକ ଆସିବା ପାଇଁ। ଗଭର୍ଣ୍ଣମେଣ୍ଟ ତ ଏତିକି କାମ ନିହାତି କରିପାରିବ ନା, ଗୋଟେ ଲୋକ କେମିତି ସୁବିଧାରେ ଘରକୁ ପହଞ୍ଚୁ, ତ ଏଇ ସାମାନ୍ୟ ଜିନିଷ ସରକାର ନିହାତି କରିପାରିବେ, କରିବା ପାଇଁ ଅନୁରୋଧ ବି ମୁଁ କରୁଛି। କରନ୍ତୁ ସରକାର, ଏଇ ଲୋକଟିକୁ ସାହାଯ୍ୟ କରନ୍ତୁ, ସେ କେମିତି ଭଲରେ ତା ଘରକୁ ଆସୁ। ଏମିତି ଦିନ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଦାଦନ ଯନ୍ତ୍ରଣାର ମାଳମାଳ କାହାଣୀ। 24 ବର୍ଷର ସରକାର ଅପାରଗତା ଯୋଗୁଁ ବାହାର ରାଜ୍ୟକୁ ଯାଇ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ। ଏପଟେ ବିକାଶର ମିଛ ପ୍ରଚାର କରିବାରେ ବ୍ୟସ୍ତ ରାଜ୍ୟ ସରକାର। ବୌଦ୍ଧରୁ ସୀତାକାନ୍ତ ସିଂ ଓ ଚଣ୍ଡିପଦାରୁ ଭାଗ୍ୟରଥି ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।